ଆପଣ ଫୁଲକୋବି ଖାଉଛନ୍ତି କି? ସାବଧାନ, କାରଣ କୋବିରେ ଥାଇପାରେ ବିଷ। ଫୁଲକୋବି ନେଇପାରେ ଆପଣଙ୍କ ଜୀବନ। ଫୁଲକୋବି ତରକାରୀ ଖାଇ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ସହର ପାନ୍ଥ ନିବାସ ସାହିରେ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ପରିବାରର ସମସ୍ତେ ମଙ୍ଗଳବାର ରାତିରେ ରୁଟି ଓ ଫୁଲକୋବି ତରକାରୀ ଖାଇଥିଲେ। ଗତକାଲି ଝିଅ କମଳିନୀ ଏବଂ ପୁଅ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଖି ବୁଜିଛନ୍ତି ମା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମା କାମିନୀଙ୍କର ଆଜି ମୃତ୍ୟୁ ହୋଇଛି। ରାତିରେ ଖାଇସାରିବା ପରେ ମା, ପୁଅ ଓ ଝିଅ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅ କମଳିନୀଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ତ୍ରୀ କାମିନୀ ଓ ପୁଅକୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କାମିନୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। 4 ଜଣ ଯାକ ଖାଇଲା ପରେ 2:30, ରାତି 2:30 ପରେ ତାଙ୍କର ସବୁ ବାନ୍ତି ଆରମ୍ଭ ହେଲା, 3 ଜଣ ଯାକର। ତେଣୁ ହେଲା ପରେ ମୁଁ ସେଠୁ ମେଡ଼ିସିନ ଟିକେ ଦେଇ ଦେଇକି ତାପରେ ଛତ୍ରପୁର ଧରି ପଳେଇ ଆସିଲି। କୋବି ଅଲଡ଼ି ଫୁଡ୍ସ ପଏଜନ୍ ହେଇଥିବ ବୋଲି।